ॐ शान्ताकारं भुजगशयनं पद्मनाभं सुरसं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविज्ञानगम्यं वन्दे विष्णुं भवभयहरं सर्वलोकैकनाथम्। ॐ जगन्नाथ स्वामी नयनपथगामी भवतु मे। କର୍ମବୀରର ଆପଣମାନଙ୍କର ସଂଖ୍ୟା ଆପଣ ଜାଣିପାରୁଥିବେ। ଚାରି ଭାଗରୁ ଭାବେ ଭାଗିବି ନାହିଁ। ଭାଗିବି ନାହିଁ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଦଶ ଛଅ, ଭାଗ ସାତ, ଭାଗିବି ନାହିଁ। ଆଠ, ଚାରି ନଅ ଭାଗ ଜଣ ତ ଅଭିଭାବକ 9 ଜଣ। ତ ଆପଣମାନଙ୍କର ସହଯୋଗରେ ହିଁ ବିଦ୍ୟାଳୟ ଉନ୍ନତି ହେବ। ନାଇଁ, ଖାଲି ପଛରେ ବହି ଆଠ। ତେଣୁ ବାପା ତ ଜଗନ୍ନାଥଙ୍କ ପାଦରେ ପ୍ରଣିପାତ କରି ଆଜିର ଏହି ରାଜ୍ୟସ୍ତରୀୟ ଦ୍ୱିତୀୟ ପ୍ୟାରେଣ୍ଟସ୍ ଟିଚର ଆସୋସିଏସନର ଯେଉଁ ମିଟିଂ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଉପସ୍ଥିତ ଥିବା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଏହି ବିଦ୍ୟାଳୟର ଏସ୍ଏମ୍ସିର ମୁଖ୍ୟ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପାତ୍ରବାବୁ ମହୋଦୟ ଏବଂ ମୋର ସହକର୍ମୀବୃନ୍ଦ, ଏହି ବିଦ୍ୟାଳୟକୁ ଆସିଥିବା ସମସ୍ତ ପିତାମାତା, ଅଭିଭାବକ, ଅଭିଭାବିକା ଏବଂ ଏହି ଏସ୍ଏମ୍ସିର ସମସ୍ତ କର୍ମକର୍ତ୍ତାବୃନ୍ଦ ତଥା ଏହି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ, ଯାହାଙ୍କ ପାଇଁ ଏ ବିଦ୍ୟାଳୟ ଆଜି ଏବଂ ଅନ୍ୟାନ୍ୟ ଶିକ୍ଷକ ସଦସ୍ୟ ଏବଂ ମୋର ସହକାରୀ ଶିକ୍ଷକ, ଆଜି ସାରା ରାଜ୍ୟରେ ଓଡ଼ିଶା ସରକାର ତାଙ୍କର ଦ୍ୱିତୀୟ ଏସ୍ଏମ୍ସି ପିଲାଙ୍କୁ ଡାକିଛନ୍ତି। ଦ୍ୱିତୀୟ ଏସ୍ଏମ୍ସି ବସି ଦେଇଗଲେ, କିନ୍ତୁ ଚାରିଟା ତାଙ୍କର ମିଟିଂ ରହିଛି। ଗୋଟେ ଯାଇଛି ସେକେଣ୍ଡ ଅଛି, ଆଉ ଗୋଟେ ଅକ୍ଟୋବରରେ ଅଛି, ଆଉ ଗୋଟେ ଫେବୃଆରୀରେ ଅଛି। ଯାହା ହଉ, ସେ ବିଷୟରେ ସରକାର କହିଛନ୍ତି ସମସ୍ତଙ୍କୁ ଏକତ୍ର କରିକି ଆଲୋଚନା କରିବେ। ବର୍ତ୍ତମାନ ତାର ଆଜି ଡାକିବାର ଅଭିପ୍ରାୟ ସେଇଟା ଆମର ଆରତୀ ଉପାଧ୍ୟାୟ ଆସୁଛନ୍ତି, ସେ କହିବେ। ତାପରେ ଆମେ ସ୍କୁଲର ସମସ୍ୟା ବିଷୟରେ ଆମେ ଆଲୋଚନା କରିବା। ସେଇଟା ଆଜିକାର ଉଦ୍ଦେଶ୍ୟ ବିଷୟରେ ଯାହା ସେଇଟା କିଛି ଯାଇକି ପଢ଼ିବେ ଆପଣ।